ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ୟର୍ନିଂ ରିଲେଟେଡ୍ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁ ଆପ୍ଲିକେସନ୍ରେ କି ଆପଣମାନେ ଘରେ ବସି କିଛି କିଛି ୟର୍ନିଂ କରିପାରିବେ। ଦେଖନ୍ତୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥାନ୍ତୁ। ଯଦି ଆପଣମାନେ ବି ଏଇ ଆପ୍ଲିକେସନ୍ରେ ଇନକମ୍ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥାନ୍ତୁ, ଯାହାଫଳରେ କି ଆପଣ ବି ଇନକମ୍ କରିପାରିବେ ଏଇ ଆପ୍ଲିକେସନ୍ରେ। ଦେଖନ୍ତୁ ଏଇ ଆପ୍ଲିକେସନ୍ରେ ଆପଣ ମିନିମମ୍ ୱିଡ୍ରୋ ପେଟିଏମ୍ ୱିଡ୍ରୋ ଆପଣ କରିବେ ମିନିମମ୍ 1 ଟଙ୍କା। ଆଉ ଯଦି ଆପଣ ଫ୍ରି ଫାୟାର୍ରେ ନେବାକୁ ଚାହୁଁଛନ୍ତି 40 ଟଙ୍କା, ଆଉ ପେପାଲ୍ରେ ଯଦି ନେବାକୁ ଚାହୁଁଛନ୍ତି ଏଇଟା କମିଂସନ୍ ଅଛି। ଆଉ ମଝିରେ ରହିଗଲା ଦେଖନ୍ତୁ ଏଠି ପ୍ଲେ ଷ୍ଟୋର୍ ଗୁଗୁଲ୍ ପ୍ଲେ ଯଦି ଅଛି, ଆପଣ ଏଥିରେ ବି ଟପ୍ଅପ୍ କରିପାରିବେ, ଫ୍ରି ଫାୟାର୍ର ଟପ୍ଅପ୍ କରିପାରିବେ, ଆପଣ ରଖିପାରିବେ। ଏଠି ଆପଣ ମିନିମମ୍ ୱିଡ୍ରୋ ଏଥିରେ କରିପାରିବେ 20 ଟଙ୍କା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥାନ୍ତି, ଭିଡ଼ିଓଟି ବହୁତ ଆଜି ଇଣ୍ଟରେଷ୍ଟିଂ ହେବ। ଦେଖନ୍ତୁ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଦେଇଥିଲି, ଯଦି ଆପଣମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି ଦେଖିନିଅନ୍ତୁ। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଟ୍ରାଞ୍ଜାକ୍ସନ୍ କରି ଦେଖାଇ ଦେଇଥିଲୁ କେମିତି ଆପଣମାନେ ଏଇ ଆପ୍ଲିକେସନ୍ରେ ପେଟିଏମ୍ ଥ୍ରୋରେ ୱିଡ୍ରୋ 1 ଟଙ୍କା ଲଗାଇ ପାରିବେ, ଦେଖାଇ ଦେଇଥିଲି ଆପଣମାନଙ୍କୁ। ଆଜି ବି ଦେଖାଇ ଦେଉଛି, ଯଦି ଯେଉଁମାନେ ଦେଖିନାହାନ୍ତି ଆପଣମାନଙ୍କୁ ଦେଖନ୍ତୁ, ଏଇଠି ସ୍କ୍ରିନ୍ରେ ଦେଖାଇ ଦେଉଛି କେମିତି 1 ଟଙ୍କା ଆପଣମାନେ ୱିଡ୍ରୋ କରିପାରିବେ ପେଟିଏମ୍ ଥ୍ରୋରେ। ଦେଖନ୍ତୁ ମୁଁ ଏଇଠି ସ୍କ୍ରିନ୍ଟା ଓପନ୍ କରିଦେଇଛି, ଏବେ ଆପଣମାନେ ବି ଦେଖିପାରିବେ। ଦେଖନ୍ତୁ ମୁଁ କେମିତି ୱିଡ୍ରୋ କରିଛି ଦେଖିଦିଅନ୍ତୁ। ଦେଖନ୍ତୁ ଆପ୍ଲିକେସନ୍ର ଯଦି ଆପଣମାନେ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ଟା ଦେଇଦେଇଛି, ସେହି ଲିଙ୍କ୍ରୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ ଆପ୍ଲିକେସନ୍ରେ ମୁଁ ଏବେ ଆସିକି ପହଞ୍ଚିଗଲି। ଆପ୍ଲିକେସନ୍ଟିର ନାଁ ହେଉଛି ୱିନ୍ ଗେମର୍। ଏଇଠି ଆପଣ ଓପନ୍ କରିଦେଲେ, ଓପନ୍ କରିସାରିଲା ପରେ ଦେଖନ୍ତୁ ଆପଣମାନଙ୍କୁ ଏଇଠି ଗୋଟେ ଇଣ୍ଟରଫେସ୍ ଓପନ୍ ହୋଇଯିବ। ଦେଖନ୍ତୁ ମୋର, ଦେଖନ୍ତୁ ଏଇଠି ବାଲାନ୍ସ ଅଛି 4.3 ପଇସା ଅଛି। ଦେଖନ୍ତୁ ଦେଖିସାରିଲା ପରେ ଦେଖନ୍ତୁ ଆପଣମାନଙ୍କ ପାଖରେ ଏଇଠି ଦେଖନ୍ତୁ ସ୍ପିନ୍ ୱିନ୍ ଓପନ୍ ଗୋଟେ ହୋଇଯିବ। ଦେଖନ୍ତୁ ଆପଣ ଏଇଠି ମାରିଦେବେ, ଟିକେ ଆଲଭେଟିଜ୍ ଆପଣମାନଙ୍କୁ ଦେଖାଇବ। ଏଇଠି ଦେଖନ୍ତୁ ଆଲଭେଟିଜ୍ କିଛି ସମୟ ଏଇଠି ଭୁଲ ଚିହ୍ନରେ ମାରିଦେବେ ଆପଣ। ଭୁଲ ଚିହ୍ନରେ ମାରିସାରିଲା ପରେ ଦେଖନ୍ତୁ ୱେଟ୍ 5 ସେକେଣ୍ଡ, 5 ସେକେଣ୍ଡ ଆପଣ ୱେଟ୍ କରିବେ। ୱେଟ୍ କରି ଦେଖୁଛୁ ଆସିଗଲା। ଦେଖନ୍ତୁ ଏବେ ସ୍ପିନ୍ ହ୍ୱିଲ୍ ଏଇଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଏଇଠି ମୋର ଆଡ଼୍ ହୋଇଯିବ ଏବେ ମନି। ଦେଖନ୍ତୁ 5 ଟଙ୍କା, ଦେଖନ୍ତୁ ମୋର ଥିଲା 4.3 ପଇସା, ଏବେ 4.8 ପଇସା ହୋଇଯାଇଛି। ଏମିତି ଆପଣ କରିପାରିବେ। ଦେଖନ୍ତୁ ଏଥିରେ ଆପଣ ବି ଦିନକୁ ଆପଣ ଯଦି ମିନିମମ୍ ଏଠି ଆପଣ ସ୍ପିନ୍ ୱିନ୍ କରିପାରିବେ 10। ଦେଖନ୍ତୁ ଏଠି ଲେଖା ହୋଇଯାଇଛି ଡ୍ୟୁ ଟୁ ସମ୍ ଇସ୍ୟୁ ଟୁଡେ ସ୍ପିନ୍ ଲିମିଟ୍ ଇଜ୍ 10 ଓନ୍ଲି। 10 ଥର ଆପଣ ଏଠି ଘୁରେଇ ପାରିବେ, ତାପରେ ଆପଣ ଆଉ ଗୋଟେ ନେକ୍ସଟ ଡେରେ ଏମିତି 10 ଥର ଆପଣ ଘୁରେଇ ପାରିବେ, ଏଇଟା ସ୍ପିନ୍ ହ୍ୱିଲ୍ କରିପାରିବେ। ଦେଖନ୍ତୁ ଏଠି ବହୁତ କିଛି ଅପସନ୍ ଆସିଯାଇଛି। ଦେଖନ୍ତୁ ହୋମ୍ ପେଜ୍ରେ ଗଲା ପରେ ବି ଏଠି ଦେଖନ୍ତୁ ଆପଣ ଏଠି ବହୁତ କିଛି ଅପସନ୍ ଏଇଠି ଆସିଯାଇଛି। ଦେଖନ୍ତୁ ୱିନ୍ କରିପାରିବେ ବହୁତ କିଛି। ଆପଣ ଯଦି ଆର ଟେଲିଗ୍ରାମ୍ ଏଇଠି ସବୁ ଲିଙ୍କ୍ ଦେଇଯାଇଛି, ଆପଣମାନେ ଯଦି ଚାହିଁବେ ଏଇ ଲିଙ୍କ୍ରୁ ଆପଣମାନେ ତାଙ୍କ ଟେଲିଗ୍ରାମ୍ରେ ଜଏନ୍ ହୋଇପାରିବେ। ଟ୍ରାଞ୍ଜାକ୍ସନ୍ ଆପଣ ଏଠି ରେଫର୍ ଆଣ୍ଡ ଇୟର୍ନ ପ୍ରୋଗ୍ରାମ୍ ବି ଅଛି। ଦେଖନ୍ତୁ ଏଇଠି ଆପଣ ମାରିଦେବେ, ଦେଖନ୍ତୁ ଏଇଠି ଅପସନ୍ ଗୋଟେ ଦେଇଛି, ଏଇଠି ଦେଖନ୍ତୁ ଆପଣ ମାରିପାରିବେ ରେଫଣ୍ଡ ଆଣ୍ଡ ଇୟର୍ନ 2 ଆୱାର୍ସ। ଆପଣ ଯଦି ଆପଣଙ୍କ ସାଙ୍ଗ କିମ୍ବା ଯାହାକୁ ବି ଆପଣ ଏଇଠି ଆପଣଙ୍କର ଲିଙ୍କ୍ ସେୟାର୍ ଲିଙ୍କ୍ରେ ଆପଣ କ୍ଲିକ୍ କରିକି ଆପଣ ହ୍ୱାଟ୍ସଅପ୍ ଫେସବୁକ୍ରେ ଯାହାକୁ ବି ଆପଣ ଲିଙ୍କ୍ ଛାଡ଼ୁଛନ୍ତି, ଆପଣଙ୍କର ଲିଙ୍କ୍ ତରଫରୁ ସେମାନେ ଡାଉନଲୋଡ଼୍ କରୁଛନ୍ତି, ଆପଣଙ୍କୁ 2 ଟଙ୍କା ଆର୍ଏସ୍ କେତେବେଳେ ମିଳିବ, ଯେତେବେଳେ ଆପଣଙ୍କର ଫ୍ରେଣ୍ଡସ୍ ଟଙ୍କାଟେ ପେଟିଏମ୍ରେ ତାର ପେଟିଏମ୍ରୁ ଯେତେବେଳେ ନେବ ସେତେବେଳେ ହିଁ ଆପଣଙ୍କୁ 2 ଟଙ୍କା ଆସିବ, ଆପଣ ସେତେବେଳେ ହିଁ ଆପଣ ନେଇପାରିବେ। ଆଉ ଯେତେବେଳେ ଯାଏଁ ସିଏ ଡାଉନଲୋଡ଼୍ କରିକି ଯଦି ୱିଡ୍ରୋ ନ କରିଥିବ ଆପଣଙ୍କ ପାଖକୁ ସେ 2 ଟଙ୍କାଟା ଆସିବ ନାହିଁ। ଦେଖନ୍ତୁ ଏଇଠି ଆପଣମାନେ ତାଙ୍କର ୟୁଟ୍ୟୁବ୍ର ଲିଙ୍କ୍ ଦେଇଛନ୍ତି, ସବୁକିଛି ଏଇଠି ଆପଣ ପାଇପାରିବେ। ଆଉ ଯଦି ଆପଣମାନେ ମେସେଜ୍ କରିବାକୁ ଚାହୁଁଛନ୍ତି ଏଇଠି ଦେଖନ୍ତୁ ମେସେଜ୍ ଉପରେ କ୍ଲିକ୍ କରିଦେବେ, ଯାହା ଥ୍ରୋରେ କି ଆପଣମାନେ ତାଙ୍କ ମେସେଜ୍ରେ ଆପଣ ଏଇଠି ମେସେଜ୍ କରିପାରିବେ ତାଙ୍କୁ। ଯାହା ବି କିଛି ଆପଣଙ୍କର ଡାଉଟ୍ ଅଛି, ଯାହା କିଛି ପ୍ରୋବ୍ଲେମ୍ ଅଛି, ଏଇଠି ଆପଣ ମେସେଜ୍ରେ ସେଣ୍ଡ କରିପାରିବେ।
ଆଉ ଆପଣମାନେ ଯଦି ୱିଡ୍ର କରିପାରିବେ ମିନିମମ୍ ଗୋଟେ ଥର କି ଦୁଇ ଥର ଏଥିରେ ୱିଡ୍ର କରିପାରିବେ 1 ଟଙ୍କା ପେଟିଏମ୍ରେ। ଆଉ ନେକ୍ସଟ ଟାଇମ୍ ଯଦି ଆପଣମାନେ ଏଇଠି ୱିଡ୍ର କରିଛନ୍ତି, ମୁଁ ଦେଖନ୍ତୁ ଆଉ ଥରେ ମୁଁ 2 ଥର ଓନ୍ଲି ୱିଡ୍ର କରିଦେଇଛି, ଦେଖନ୍ତୁ ମୁଁ ଆଉ ଥରେ ମୋ 4 ଟଙ୍କାଟା ୱିଡ୍ର କରିବାକୁ ଚାହିଁଲି, ଏଇଠି କ୍ଲିକ୍ କରିଦେଲି, ଦେଖନ୍ତୁ ଏବେ ଦେଖାଇ ଦେଇଛି ମିନିମମ୍ ରିଡିମ୍ ଇଜ୍ 50 RS। ଆପଣମାନେ 2 ଥର ଏଥିରେ 1 ଟଙ୍କା ୱିଡ୍ର କରିପାରିବେ। ଆଉ ନେକ୍ସଟ ଟାଇମ୍ ଯଦି ଆପଣ ୱିଡ୍ର କରୁଛନ୍ତି 50 ଟଙ୍କା ଆପଣଙ୍କୁ ୱିଡ୍ର କରିବାକୁ ପଡ଼ିବ। ଏମିତି ଆପଣ ଏଇ ଆପ୍ଲିକେସନ୍ରେ ୱିଡ୍ର କରିପାରିବେ। ଯଦି ଭଲ ଲାଗିଛି ନିଶ୍ଚିନ୍ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ବି ଏମିତି ଏଇ ଆପ୍ଲିକେସନ୍ର ଫାଇଦା ଉଠାଇ ପାରିବେ। ଆଉ ଆଜିର ଭିଡ଼ିଓରେ ଏତିକି, ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟ ଭିଡ଼ିଓରେ ଦେଖା ହେବା। ସେତି ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।